ଯେକୌଣସି ବ୍ୟକ୍ତି କି ତାର ଇଚ୍ଛାକୁ ପୂରଣ କରିବାର ଅଧିକାର ରହିଛି। ତେଣୁ ସମ୍ବିଧାନ କହିଛି ଆର୍ଟିକଲ 19 ରେ ଅଧିକାର ଦେଇଛି ତମେ ମୁକ୍ତ ଭାବରେ ବୁଲି ପାରିବ, ସଭା ସମିତି କରିପାରିବ, ନୂଆ ସଂଗଠନ କରିପାରିବ। ତେଣୁ ସମ୍ବିଧାନ ଅଧିକାର ଦେଇଛି, ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି। ଆପଣ ଦଳ ଗଢ଼ିପାରିବେ, ଅନୁଷ୍ଠାନ କରିପାରିବେ, ସଂଗଠନ କରିପାରିବେ, ୟୁନିୟନ କରିପାରିବେ। ତେଣୁ ସେଇ ବିଧି ବ୍ୟବସ୍ଥାରେ ସେ ସଭା କରୁଛନ୍ତି, ନୂଆ ଦଳ ତିଆରି କରୁଛନ୍ତି। ଅନ୍ୟ ଦଳ ଯାହା ନ କରିପାରିଲେ ତାହା ସେ କରିବାର ସୁନେଲି ସ୍ୱପ୍ନ ଓଡ଼ିଶାବାସୀ ଦେଖାଉଛନ୍ତି। ସମୟ କହିବ ସେ ଦଳ କେତେ ଦୂର ଗ୍ରହଣୀୟ ହେବ, କେତେ ଦୃଢ଼ ହେବ, ଓଡ଼ିଶାବାସୀ କେତେ ସେବା କରିବ, ସମୟ କରିବ। ନା ଆମେ ଆଶା କରିବୁ ଦଳ ଦୃଢ଼ ହୁଅ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କର। ଆପଣମାନେ ମଧ୍ୟ ଆଗାମୀ 17 ତାରିଖରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ମଧ୍ୟ ଗୋଟେ ଦଳ କରୁଛନ୍ତି। ଆପଣ ବାରମ୍ବାର ସ୍ପଷ୍ଟ ସରିଲାଣି ବିଜୁ ବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା, ନୂଆ ଦଳ ଗଠନ କରିବାର ସଭା ସେ ନୁହେଁ। ଭ୍ରମ ସୃଷ୍ଟି କରନ୍ତୁ ନାହିଁ, ଭ୍ରମ କେହି ବାଣ୍ଟନ୍ତୁ ନାହିଁ। 17 ତାରିଖ ଦିନ ବିଜୁ ବାବୁଙ୍କ ତିରୋଧାନ ଦିବସ, ମହାପ୍ରାଣ ଦିବସ। ଯିଏ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ବାବୁ କାର୍ଯ୍ୟକ୍ରମ ଯିଏ ଭଲ ପାଆନ୍ତି, ଶ୍ରଦ୍ଧାଞ୍ଜଳି ସଭାକୁ ଯୋଗଦାନ କରି ସଫଳ କରନ୍ତୁ।